ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା, ଯାହାକୁ ପାଳନ କଲେ ଆପଣଙ୍କର ସୁଖ ସମୃଦ୍ଧି ବୃଦ୍ଧି ହେବ। ପ୍ରଥମ, ସୁନାକୁ କେବେ ବାମ ହାତରେ ପିନ୍ଧନ୍ତୁ ନାହିଁ ଏବଂ ସୁନାକୁ ଲାଲ କିମ୍ବା ହଳଦିଆ କପଡ଼ାରେ ଗୁଡ଼ାଇ ରଖିଲେ ଶୁଭ ହୋଇଥାଏ। ଦ୍ୱିତୀୟ, ଠାକୁର ଘରେ ଗୋଟିଏ ଶଙ୍ଖ ନ ରଖି ଦୁଇଟି ଶଙ୍ଖ ରଖିଲେ ଅନେକ ଉନ୍ନତି ହୋଇଥାଏ। ତୃତୀୟ, ଗଡ୍ରେଜ କିମ୍ବା ଆଲମାରିର କବାଟ ସବୁବେଳେ ବନ୍ଦ ରଖିବା ଉଚିତ। ଚତୁର୍ଥ, ତୁଳସୀ ଗଛ ଶୁଖିଗଲେ ଅଶୁଭ ଲକ୍ଷଣ ହୋଇଥାଏ। ତୁଳସୀ ଗଛର ବୃଦ୍ଧି ହେଲେ ଶୁଭ ଲକ୍ଷଣ ହୋଇଥାଏ। ପଞ୍ଚମ, କେବେ ଅଇଁଠା ଛାଡ଼ନ୍ତୁ ନାହିଁ କିମ୍ବା ଅଇଁଠାକୁ ସାଇତି ରଖନ୍ତୁ ନାହିଁ। ଏହା କଲେ ମା ଲକ୍ଷ୍ମୀଙ୍କର ଦୟା ମିଳିବ ନାହିଁ। ଷଷ୍ଠ, ଦୁଆର ମୁହଁରେ ବସାଯାଇଥିବା କଳସ ତମ୍ବା କିମ୍ବା ପିତ୍ତଳର ନ ହୋଇ ଯଦି ମାଟି କଳସ ହୋଇଥାଏ, ତାହେଲେ ଶୁଭ ଫଳ ମିଳିଥାଏ। ସପ୍ତମ, ପୋଡ଼ି ଯାଇଥିବା ବସ୍ତ୍ର ପିନ୍ଧିବା ଉଚିତ ନୁହେଁ। ଅଷ୍ଟମ, ସୋରିଷ ତେଲରେ ସିନ୍ଦୁର ମିଶାଇ ଘରର ମୁଖ୍ୟ ଦ୍ୱାରରେ ଟୋପାଟିଏ ଲଗାଇଦେଲେ ଶୁଭ ଫଳ ମିଳିଥାଏ। ଦିନଟି ଶୁଭ ମଙ୍ଗଳମୟ ହେଉ। ଏହିପରି ଭିଡ଼ିଓ ପାଇଁ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ।